ବିଲାତି ପାଇଁ ବନ୍ଧକ, ଟମାଟୋ ନେଇ ଛୁ ମାରିଲା ଗ୍ରାହକ, ବନ୍ଧା ପଡ଼ିଲେ ଦୁଇ ନା ବାଳକ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଛତ୍ରବଜାର ଅଞ୍ଚଳରେ। ଦୁଇଟି ପିଲାଙ୍କୁ ଟମାଟୋ ଦୋକାନରେ ବସାଇ ଦେଇ ଟମାଟୋ ନେଇ ଫେରାର ହୋଇଯାଇଛି ଠକ। ଗତକାଲି ବ୍ୟକ୍ତି ଜଣକ ବିଲାତି କିଣିବାକୁ ଛତ୍ରବଜାରରେ ଯଦୁ ବିଶ୍ୱାଳଙ୍କ ପାଖରେ ପହଞ୍ଚିଥିଲେ, ସାଙ୍ଗରେ ଥିଲେ ଦୁଇ ଜଣ ନାବାଳକ। 10 କିଲୋ ଟମାଟୋ ନେବେ କହି ଦୋକାନୀକୁ ଓଜନ କରାଇଥିଲେ। 2 କିଲୋ ଟମାଟୋ ଅଲଗା ଜରିରେ ଭର୍ତ୍ତି କରି ନିଜ ସମ୍ପର୍କୀୟଙ୍କ ଘରେ ଦେଇ ଆସୁଛି କହି ଦୋକାନୀଙ୍କ ପାଖରେ ଗୋଟିଏ ପିଲାକୁ ବନ୍ଧକ ରଖିଯାଇଥିଲେ। ସେହିପରି ଅନ୍ୟ ଜଣେ ବ୍ୟବସାୟୀଙ୍କ ନିକଟରୁ ମଧ୍ୟ 2 କେଜି ଟମାଟୋ ନେଇ ଅନ୍ୟ ପିଲାଟିକୁ ଠିଆ କରାଇ ଦେଇ ଚାଲିଯାଇଥିଲା ଠକ। ଦିନ ଗୋଟାଏରୁ 5ଟା ଯାଏ ଦୁଇ ପିଲା ବସି ରହିଲେ ବ୍ୟବସାୟୀଙ୍କ ପାଖରେ, ହେଲେ ଠକ ଆଉ ଫେରିଲାନି। ସନ୍ଦେହ ସୃଷ୍ଟି ହେବାରୁ ପିଲାମାନଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଲା ପିଲା ଦୁଇ ଜଣ ଠକକୁ ଚିହ୍ନି ନାହାନ୍ତି ଏବଂ ସେ ତାଙ୍କୁ 300 ଟଙ୍କା ମଜୁରି ଦେବ କହି ଆଣିଥିବା ଜଣାପଡ଼ିଥିଲା। ସାଢ଼େ ଗୋଟେ ଘଣ୍ଟା ହେବ, ସେ ଗୋଟେ ଲୋକ ଆସିଲା, ଗୋଟେ ପିଲା ଜିକି ନେଲା, ମୋ ପିଲାଟା ବସେଇଦେଲା, କଲା ମୁଁ ଆଉଛି। ସିଏ ପିଲାଟା 5ଟା ସୁଦ୍ଧା ରହିଲା, 4:30 ସୁଦ୍ଧା ତାକୁ ଛାଡ଼ିଦେବୁ, କଲା ମୁଁ ଆଉଛି ମଜୁରି ଦେଇକି ବିଲାତି ନେବି। ହଁ, 8 କିଲୋ ଓଜନ କରିଥିଲା, 2 କିଲୋ ନେଇକି ଯାଇଛି। ଆଜ୍ଞା, ଆମେ ବିଲାତି ଆମେ କିଣିବାକୁ ଆସିଥିଲୁ, ଆମକୁ 2 କିଲୋ ଖଣ୍ଡେ ଟମାଟୋ ନେଇଥିଲେ ଆଉ 5ଟା ଖଣ୍ଡେ କଦଳୀ ନେଇଥିଲେ। ସେ ଗୋଟେ ଲୋକଟା, ତାଙ୍କ ନାଁ ଜାଣୁ। ତା'ପରେ ଏଇଠି 7 କିଲୋ ଟମାଟୋ ବାଛିବାକୁ ଗଲେ ଆମେ ବାଛିକି ରଖିଲୁ, ତା'ପରେ ସେଇଠି ତାଙ୍କେ କୁଆଡ଼େ ପଳେଇଥିଲେ, ଆମେ ଖୋଜିଲୁ ଚପଲ ନେବା ପାଇଁ। ମୋ ଲୋକ ଡାକି ନେଲା, ମୋ ଲୋକମାନେ ଚିହ୍ନି ସେ ପାଇକି ନେଇ କହିଲା, ପୁଆ ତମକୁ 300 ଟଙ୍କା ଦେବେ, ୱାସିଂ ମେସିନ୍ ନେଇକି ପଟିଆ ରଖିଦ। ମୁଁ ମନା କଲି, ଗୋଟେ ପିଲା ଲୋକ ହଁ ଯିବା, ତ ଆସିଲି ତାଙ୍କ ଦୋକାନ ନା ତାଙ୍କ ବିଲାତି ନେଇଗଲା, ଦେଖିଲ ଆଗ ଦୋକାନ ନେଇଗଲା ବିଲାତି କ'ଣ ତମେ ଛାଡ଼ି ପଳେଇଗଲେ ଆଗକୁ ରଖିଦ। ମୁଁ ଆଉଛି ତମେ ଚିହ୍ନି ନ ଡାକି ନେଲି, ଦୁଇ ନାବାଳକଙ୍କ ଘର ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳରେ। ଠକ ଜଣକ ନିଜ ଘରୁ ୱାସିଂ ମେସିନ୍ ନେଇ ପଟିଆରେ ପହଞ୍ଚାଇବାକୁ କହି ଦୁଇ ନାବାଳକଙ୍କୁ ଛତ୍ରବଜାର ନେଇ ଆସିଥିଲେ। ତାପରେ ଛତ୍ରବଜାରରୁ ଦୁଇ ବ୍ୟବସାୟୀଙ୍କଠାରୁ 4 କେଜି ଟମାଟୋ ନେଇ ଫେରାର ହୋଇଯାଇଥିଲେ। ଏନେଇ ପୁଲିସ ନିକଟରେ ଅଭିଯୋଗ ହୋଇଛି। ଏଇଟା ଯେହେତୁ ବିଲାତି ଦାମ ଅଧିକା, ତାକୁ କିଛି ଲୋକ ଗୋଟେ ରାକେଟ୍ ଭଳିଆ ସେମାନେ ଗୋଟେ ପ୍ଲାନ୍ କରି ଧରନ୍ତୁ ଛୋଟ ପିଲାକୁ ନେଇ ଆସିଲେ, 8 କିଲୋ ନେବୁ ବିଲାତି କହି 2 କିଲୋ ନେଇଗଲେ ବସ୍ତା ମୁଁ ପଇସା ଆଣୁଛି, ତାଙ୍କୁ କ'ଣ କହିକିରି ଆଣିଛି, ସେ ପିଲାମାନଙ୍କୁ ଗୋଟେ ବସେଇ ଦେଇ ସେ ତାର ଯାଇଛି, ଏମିତି 2 ଜାଗାରେ କରିଛି, ଆହୁରି ଜାଗାରେ କେଉଁଠି କରିଥିବ, ତେଣୁ ସେ ଦେଖୁଛି 5-6 କିଲୋ ହେଲେ ଗୋଟା 1000 ଟଙ୍କା ହେଇଯିବ, ଏଇଭଳିଆ କରି ପିଲାଙ୍କୁ ସେ ଛୋଟ ପିଲାଙ୍କୁ ଏଠି ବସେଇ ଦେଇ ସେ ଯାଇଛି। ଯେତେବେଳେ ଆମ କାନକୁ ଆସିଲା, ଆମକୁ ଏଇଟା ଗୋଟେ ଯାହା ହେଲେ ବି ଛୋଟ ପିଲାଗୁଡ଼ାକ, ଆମେ ନହେଲେ ଥାନାରେ ଜଣାଇଦେବା, ନହେଲେ ତାଙ୍କୁ ପଚାର ସେ ଯେ ଆସିବେ ଆସିବେ, ତା ଭିତରେ ସେ ପିଲା ବି ସିଏ ବି ପଳେଇ ଯାଇଛନ୍ତି, ସିଏ ମାନେ କେଉଁଠୁ ତାଙ୍କୁ ନେଇକିରି ଆସିଛି କ'ଣ ହେଇଛି। ଏଭଳି ଆମେ ସଚେତନ କରାଉଛୁ ଆମର ବ୍ୟବସାୟୀ ଭାଇମାନଙ୍କୁ ରିଟେଲର ଯେ ଏ ବିଷୟରେ ଟିକେ ସାବଧାନ ରହିବେ, କାହିଁକିନା ଏଇଭଳି ପୁଣି ଆଗକୁ ବି ଆସିପାରେ, ଆହୁରି ଅଲଗା ଟାଇପ୍ର ମଧ୍ୟ ଆସିପାରେ। ସାଇବର ଠକମାନେ ବିଭିନ୍ନ ଉପାୟରେ ଠକେଇ କରୁଥିବା ବେଳେ ପ୍ରଥମ ଥର ପାଇଁ ଟମାଟୋ ବିକ୍ରି କରି ଠକାମିର ଶିକାର ହୋଇଛନ୍ତି ଦୁଇ ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।